ନମସ୍କାର, ଜୁନୁସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଖାରୁ ଫୁଲର ବରା ତିଆରି କରି ଦେଖାଇବି। ଏହାକୁ ତିଆରି କରିବା ବହୁତ ସହଜ ଆଉ ଖାଇବାକୁ ଟେଷ୍ଟି ମଧ୍ୟ। ଆପଣମାନେ ଖୁବ୍ କମ୍ ସମୟ ମଧ୍ୟରେ ଏହି ବରାକୁ ତିଆରି କରିପାରିବେ। ଏହି ବରାକୁ ବନେଇବା ପାଇଁ ଆମକୁ ଚାଉଳ ବଟା କିମ୍ବା ବେସନର ଆବଶ୍ୟକତା ପଡ଼ିବ ନାହିଁ। ଏହି ରେସିପିଟି ମୁଁ ମୋ ନିଜର ଏକ୍ସପିରିଏନ୍ସରୁ ବନେଇଛି, କାହିଁକିନା ଛୋଟ ଛୁଆମାନେ ଭେଜିଟେବଲ୍ସ ଖାଇବାକୁ ପସନ୍ଦ କରିନଥାନ୍ତି। ତ ତାଙ୍କମାନଙ୍କୁ ଏମିତି କିଛି ରେସିପି ବନେଇ ଖୁଆଇଲେ ସେମାନେ ଖୁସି ଖୁସି ଖାଇନେବେ। ତ ଆପଣମାନେ ଏହି ରେସିପିକୁ ଥରଟେ ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଫୁଲର ବରା ବନେଇବା ପାଇଁ ଆମକୁ ପ୍ରଥମେ କଖାରୁ ଫୁଲ ଦରକାର। ମୁଁ ଏଇଠି 15ଟି କଖାରୁ ଫୁଲକୁ ନେଇ ଭଲରେ ବାଛି ପାଣିରେ ଧୋଇ ରଖିଛି। ତା ସହିତ ଆମକୁ ଏଠି ଅଣ୍ଡା ଦରକାର। ମୁଁ ଏଠି 4ଟି ଅଣ୍ଡା ନେଇଛି, ଲୁଣ ରଖିଛି, କିଛି ସାଧା ପାଣି ରଖିଛି। ସେଇଟା ଆମେ କେମିତି ୟୁଜ୍ କରିବା ସେଇଟା ମୁଁ ଆପଣମାନଙ୍କୁ ଜଣାଇବି। ହଳଦୀ ଗୁଣ୍ଡ ଅଛି, କାଶ୍ମୀର ଚିଲି ପାଉଡ଼ର ଅଛି, ଗୋଟେ କଞ୍ଚା ଲଙ୍କାକୁ କାଟିକି ମୁଁ ନେଇଛି, କିଛି ଧନିଆ ପତ୍ରକୁ କାଟିକି ରଖିଛି, ଫାଳେ ଟମାଟୋକୁ କାଟିକି ରଖିଛି, ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଛି। ତ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଆମକୁ ଏହି ବରା ପାଇଁ ଚାଉଳ ବଟା କିମ୍ବା ବେସନର ଆବଶ୍ୟକତା ନାହିଁ। ତ ସେଥିପାଇଁ ଆମେ ତା ଜାଗାରେ ଅଣ୍ଡାକୁ ଆଜି ୟୁଜ୍ କରିବା। ଅଣ୍ଡାକୁ ନେଇ ଆମେ କେମିତି ବରା ପ୍ରସ୍ତୁତ କରିବା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ସେଥିପାଇଁ ଆମକୁ ଏମିତି ଗୋଟେ ବଡ଼ ବାଉଲ୍ ନେଇ ସେଥିରେ ଗୋଟେ ଛୋଟ ଚାମଚ ପାଣିକୁ ଆମେ ଦେବା। ସେ ପାଣିରେ ଏବେ ମୁଁ କିଛି ହଳଦୀ ଗୁଣ୍ଡ, ଯେମିତିକି ଆମକୁ କଖାରୁ ଫୁଲ ବରାରେ ଯେତିକି ହଳଦୀ ଗୁଣ୍ଡ ଦରକାର ଆମେ ସେତିକି ନେବା। ସ୍ୱାଦ ଅନୁସାରେ ଲୁଣ ନେବା, ଚିଲି ପାଉଡ଼ର ନେବା। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇବା, କାହିଁକି ନା ଆମେ ଅଣ୍ଡାରେ ଦେଲେ ଏହି ସବୁ ଜିନିଷ ଭଲରେ ମିକ୍ସ ହୋଇନଥାଏ ଆଉ ସବୁ ଗୋଟା ଗୋଟା ରହିଯାଇଥାଏ। ସେଥିପାଇଁ ଆପଣମାନଙ୍କୁ ମୁଁ କହିଲି, କିଛି ପାଣି ଦେଇ ଯଦି ଆପଣମାନେ ଏଇ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡକୁ ଫାଷ୍ଟରୁ ମିକ୍ସ କରିଦେବେ, ତାହେଲେ ସେଇଟା ଅଣ୍ଡାରେ ମିଶିବା ପାଇଁ ବହୁତ ସୁବିଧା ହେବ ଆପଣମାନଙ୍କୁ। ଦେଖନ୍ତୁ, ଏବେ ମିଶ୍ରଣଟି ବହୁତ ବଢ଼ିଆରେ ହେଇଯାଇଛି। ତ ଏବେ ଆମେ ଏଥିରେ ଅଣ୍ଡାକୁ ପକାଇବା। ଅଣ୍ଡାକୁ ପକାଇ ସାରିବା ପରେ ଲୁଣ, ହଳଦୀ, ଲଙ୍କା ଆଉ ଅଣ୍ଡା ସବୁକୁ ଯେମିତି ଭଲ ଭାବରେ ମିଶିଯିବ ସେମିତି ଆମେ ମିକ୍ସ କରିବା। ଏବେ ଆପଣମାନେ ଦେଖିପାରୁଥିବେ ଆମର ମିଶ୍ରଣଟି ବହୁତ ବଢ଼ିଆରେ ହେଇଯାଇଛି। ଏବେ ସେଥିରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା, କଟା ଟମାଟୋକୁ ଆଡ଼୍ କରିବା, କଟା ପିଆଜକୁ ଆଡ଼୍ କରିବା। ତା ସହିତ କାଟି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିବା। ଦେଖନ୍ତୁ, ଆମର ମିଶ୍ରଣଟି ବହୁତ ବଢ଼ିଆରେ ମିଶି ସାରିଛି। ଏବେ ଆମେ ଗ୍ୟାସ୍କୁ ଅନ୍ କରି ସେଥିରେ ଗୋଟେ ତାୱା ବସେଇ ଅଳ୍ପ କିଛି ତେଲ ଦେଇ ଏମିତି ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ଗୋଟେ କଖାରୁ ଫୁଲକୁ ହାତରେ ନେଇ ଅଣ୍ଡାର ମିଶ୍ରଣରେ ବୁଡ଼େଇ ଗୋଟି ଗୋଟି କରି ତାୱାରେ ଭାଜି ହେବା ପାଇଁ ଛାଡ଼ିଦେବା। ସବୁବେଳେ ଗୋଟେ କଥା ମନେ ରଖିବେ, କଖାରୁ ଫୁଲକୁ ଭାଜିବା ଟାଇମ୍ରେ ଆମେ ଗ୍ୟାସ୍କୁ ସବୁବେଳେ ଲୋ ଫ୍ଲେମ୍ରେ ରଖି ଭାଜିବା। ଏବେ ଆପଣମାନେ ଦେଖିପାରୁଥିବେ ଆମର କଖାରୁ ଫୁଲ ବରା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏହା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟି ମଧ୍ୟ। ଆଉ ଏହା ଖୁବ୍ କମ୍ ସମୟ ଭିତରେ ମଧ୍ୟ ହୋଇଯାଇଥାଏ। ଏବେ ଆମେ କଖାରୁ ଫୁଲ ବରା ଗୁଡ଼ିକୁ ଓଲଟେଇ ଦେବା। ଏବେ ଆପଣମାନେ ଦେଖିପାରୁଥିବେ ଆମର ବରା ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି। ତ ଏବେ ଆମେ ଆଉ ଗୋଟିଏ ପ୍ଲେଟ୍କୁ ସବୁ ବରା ଗୁଡ଼ିକୁ ବାହାର କରିଦେବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚୟ ବନେଇକି ଖାଆନ୍ତୁ। ଆଜି ପାଇଁ ଏତିକି।